ଭୁବନେଶ୍ୱର ସ୍ମୃତି ସୁମନ୍ତ ସନ୍ଧ୍ୟା 2019 ରବୀନ୍ଦ୍ର ମଣ୍ଡପର ଏକ ବିଶେଷ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁମନ୍ତଙ୍କ ଗୁରୁ ଶ୍ରୀଯୁକ୍ତ ରାମହରି ଦାସଙ୍କୁ ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜୀବନବ୍ୟାପୀ ସାଧନା ପାଇଁ ଗୁରୁ ଶ୍ରୀଯୁକ୍ତ ଦିବାକର ମହାନ୍ତି ଏବଂ ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁଙ୍କୁ ସୁମନ୍ତ ସମ୍ମାନ 2019 ସମ୍ମାନିତ କରାଯାଇଥିଲା। ସଙ୍ଗୀତ କାର୍ଯ୍ୟକ୍ରମର ଗୁରୁ ରାମହରି ଦାସ, ଶୈଳଭମା ମହାପାତ୍ର, ସୌରଭ ନାୟକ, ନାଜିଆ ଆଲମ, ମାନସ ପ୍ରୀତମ, ଶୁଭଙ୍କରୀ ଓ ଜୁବୁଲି ସୁନ୍ଦର ରାୟ ପ୍ରମୁଖ ସୁମନ୍ତ ମହାନ୍ତିଙ୍କର ଗୀତ ପରିବେଷଣ କରିଥିବା ବେଳେ ସୁମନ୍ତଙ୍କ ଏକମାତ୍ର କନ୍ୟା ଭୂମିକା ଭବପ୍ରିୟା ପିତାଙ୍କ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ।